ତେବେ ମୃତର ପରବର୍ତ୍ତୀ ଭିଡ଼ିଓ ପଞ୍ଚମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମୃତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକର ଆଲୋଚନା କରିଛେ। ମୃତ କ'ଣ, ମୃତର ବିଭିନ୍ନ ଫଣ୍ଡାମେଣ୍ଟାଲ ଜିନିଷ, ମୃତର ବ୍ୟାସାର୍ଦ୍ଧ, ପରିଧି, ବ୍ୟାସ, ଚାପ, ଜିଆ, ମୃତଖଣ୍ଡ, ମୃତକଳା, ଚାପାନ୍ତ ଲିଖିତ କ'ଣ, ଚାପର କେନ୍ଦ୍ରସ୍ଥ କ'ଣ, ଚାପର ଡିଗ୍ରୀ ପରିମାପ, ଏହି ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିଛେ। ତାପରେ ତା'ର ଗୋଟେ ଚତୁର୍ଭୁଜ ଆମେ ପରିବୃତ୍ତ, ଗୋଟେ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଯଦି ଏକ ବୃତ୍ତ ଉପରେ ରହିବେ ତାହେଲେ ଚତୁର୍ଭୁଜକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ତାପରେ ଆମେ ପଢ଼ିଥିଲେ ଗୋଟେ ଚତୁର୍ଭୁଜ, ଯଦି ଗୋଟେ ଚତୁର୍ଭୁଜ ଥିବ, ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଯଦି ବୃତ୍ତ ଉପରେ ଅବସ୍ଥିତ ହେବ ତାହେଲେ ତାକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ଆମେ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆପଣମାନେ DB ପ୍ରଡ଼କ୍ସନ ବିଜେଟକୁ ଯିବେ ଏବଂ ତାକୁ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଏବଂ ଘରେ ବସି ପାଠ ପଢ଼ିପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି। ଉପାଦ୍ୟ ଏଗାର ଦେଇଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ତାହେଲେ ଗୋଟେ ବୃତ୍ତ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଦତ୍ତ କୋଣ ଅଛି ABCD, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପ୍ରାମାଣ୍ୟ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ, ମାନେ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଏକଶହ ଅଶୀ ଡିଗ୍ରୀ, ବି କୋଣର ପରିମାଣ ଯୋଗ ଡି କୋଣ ପରିମାଣ ଏକଶହ ଅଶୀ ଡିଗ୍ରୀ ପ୍ରମାଣ। ଦେଖିବା ଏଠି ଯଦି ଆମେ AC ଏବଂ BD ABCD ଚତୁର୍ଭୁଜ ଯଦି ବୃତ୍ତାନ୍ତ ଲିଖିତ ହେବେ ତାହା ଏକ ଉତ୍ତଳ ଚତୁର୍ଭୁଜ ହେବ। ଉତ୍ତଳ ଚତୁର୍ଭୁଜ ମାନେ କ'ଣ, ଯଦି ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯିବ, ଯଦି ଆମେ AC ଏବଂ BD କର୍ଣ୍ଣଦ୍ୱୟକୁ ଯୋଗ କରିବା ତାହେଲେ ତା ବୃତ୍ତ ମଧ୍ୟରେ ତା ଛେଦ କରିବେ, ପରସ୍ପରକୁ ଛେଦ କରିବେ। ତାହେଲେ ଆମେ ଲେଖିଦେବା, ଆମେ ABCD ବୃତ୍ତାନ୍ତ ଲିଖିତ, ଅତଏବ କ'ଣ କରିବା, AC ଓ BD ପରସ୍ପରକୁ ଛେଦ କରନ୍ତି, ଅର୍ଥାତ୍ ସେମାନେ ଏକ ଉତ୍ତଳ ଚତୁର୍ଭୁଜ ହେବ। AC ଏବଂ BD ମାନେ A ଆଉ CR ଗୋଟେ ପାର୍ଶ୍ୱରେ D ରହିଲେ ଗୋଟେ ପାର୍ଶ୍ୱରେ B ରହିବ, ଠିକ୍ ଭାବରେ BD ର ଏକ ପାର୍ଶ୍ୱରେ A ରହିବ, ଗୋଟେ ପାର୍ଶ୍ୱରେ CD ରହିବ, B ଓ D ବିନ୍ଦୁର ACର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଅତଏବ କ'ଣ ହେବ, ଅତଏବ ହେବ ABC ଏବଂ ADC, ABC ଚାପ ଓ ADC ଚାପ ଦ୍ୱୟ ବିପରୀତ ଚାପ, ABC ଚାପ ଏବଂ ADC ଚାପ ଏଦ୍ୱୟ ବିପରୀତ ଚାପ ହେବ। ଯଦି ବିପରୀତ ଚାପ ହେବ, ଉଭୟ ମିଶ୍ରିତ ବୃତ୍ତ ହେଉଛି, ତାହେଲେ ଚାପର ଡିଗ୍ରୀ ପରିମାପ ଆମେ ଯେଉଁ ପଢ଼ିଛେ, ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପ ମାନେ ହେଉଛି ABC ଚାପର ଡିଗ୍ରୀ ପରିମାପ ଏବଂ ADC ଚାପର ଡିଗ୍ରୀ ପରିମାପ ମିଶିଲେ 360 ଡିଗ୍ରୀ ହେବ, କାରଣ ହେଉଛି ବୃତ୍ତର କେନ୍ଦ୍ରସ୍ଥ କୋଣ 360 ଡିଗ୍ରୀ। ଏହି ଚାପର ଡିଗ୍ରୀ ପରିମାପ ମନେକର AO ଏଠି ଅଛି, AOC ଏବଂ AOC ଉଭୟ ଚାପ ମିଶିଲେ ତାହେଲେ କ'ଣ ହେବ, ABC ଚାପର ପରିମାଣ ଯୋଗ ADC ଚାପର ପରିମାଣ ABC = 360 ଡିଗ୍ରୀ ହେବ। ଚାପର ପରିମାଣ କେନ୍ଦ୍ରସ୍ଥ କୋଣ ପରିମାଣ ହେଉଛି ତା ଚାପର ଯେଉଁ କେନ୍ଦ୍ରସ୍ଥ କୋଣ ହେବ ବା ଚାପର ଡିଗ୍ରୀ ପରିମାପ, ABC ଚାପର ଡିଗ୍ରୀ ପରିମାପ ଏବଂ ADC ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ ହେବ। ତାହେଲେ କ'ଣ ହେବ, ABC ଚାପର ଡିଗ୍ରୀ ପରିମାପ / 2 ପ୍ଲସ୍ ADC ଚାପର ଡିଗ୍ରୀ ପରିମାପ / 2 = 360/2 ହେଇଯିବ। ତାହେଲେ ABCର ଡିଗ୍ରୀ ପରିମାପ ଚାପ କ'ଣ ହେବ, ଦେଖନ୍ତୁ ABC ଯେଉଁ ଚାପ ଅଛି ତାର ଯେଉଁ ଡିଗ୍ରୀ ପରିମାପ ହେବ ତାର ଅଧକ କିଏ ହେବ, ତାର ବିପରୀତ ଚାପାନ୍ତ ଲିଖିତ କ'ଣ ସହିତ ସମାନ ହେବ, ତାର ଅଧକ କିଏ ହେବ, ABC କ'ଣ ବା D କ'ଣ ପ୍ଲସ୍ ADCର
ଏଡ଼ିସି ଚାପର ବିପଦ ଯେଉଁ ଚାପର ଡିଗ୍ରୀ ପରିମାପ ଯେଉଁ ବାଇ ଟୁ କଲେ କ'ଣ ହେବ ବି କ'ଣ ହେବ ଡି କ'ଣ ପ୍ଲସ୍ ବି କ'ଣ ପରିମାଣ ଡିସି ପ୍ଲସ୍ ଟୁ 180 ଡିଗ୍ରୀ କ'ଣ ହେବ ବି କ'ଣ ପ୍ଲସ୍ ଡି କ'ଣ 180 ଡିଗ୍ରୀ ଦୁଇଟା କ'ଣ ହେଲା ବି କ'ଣ ପରିମାଣ ପ୍ଲସ୍ ଡି କ'ଣ ପରିମାଣ ସମାନ 180 ଡିଗ୍ରୀ ହେଲା ଗୋଟେ ପାଇଲେ ଠିକ୍ ସେହିପରି ପ୍ରମାଣ କରାଯାଇପାରେ ଏ ପ୍ଲସ୍ ସି ସମାନ 180 ଡିଗ୍ରୀ କିମ୍ବା ଆମେ ଏ କ'ଣ ପରିମାଣ ପ୍ଲସ୍ ବି କ'ଣର ପରିମାଣ ପ୍ଲସ୍ ସି କ'ଣର ପରିମାଣ ଯୋଗ ଡି କ'ଣର ପରିମାଣ 360 ଡିଗ୍ରୀ ତାହେଲେ ବି ପ୍ଲସ୍ ଡି ହେଲା 180 ଡିଗ୍ରୀ ତାହେଲେ ଏ କ'ଣର ପରିମାଣ ପ୍ଲସ୍ ସି କ'ଣର ପରିମାଣ ପ୍ଲସ୍ 180 ଡିଗ୍ରୀ 360 ଡିଗ୍ରୀ ଦୁଇଶହ କ'ଣ ହେବ ଏ କ'ଣ ପ୍ଲସ୍ କ'ଣ କ'ଣ ହେବ ଏ କ'ଣର ପରିମାଣ ପ୍ଲସ୍ ସି କ'ଣର ପରିମାଣ 180 ଡିଗ୍ରୀ ଏହିପରି ଭାବରେ ଆମେ ଉପାଦେୟ ଆମେ 11 ପ୍ରମାଣ କରିପାରିବା ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣଗୁଡ଼ିକର କୋଣଗୁଡ଼ିକ ପରସ୍ପର ପରିପୂରକ ଯେଉଁ ଆମେ ବୃତ୍ତାନ୍ତ ଲିଖିତ ରହିବ ଯଦି କୌଣସି ବି ଚତୁର୍ଭୁଜ ହେବ ଯେକୌଣସି ପ୍ରକାର ଚତୁର୍ଭୁଜ ଅଙ୍କନ କଲେ ବି ଏହି କୋଣ ମିଶିଲେ 180 ଡିଗ୍ରୀ ହେବ ଏହି କୋଣ ମିଶିଲେ 180 ଡିଗ୍ରୀ ହେବ ତାହେଲେ ଆମେ ପରବର୍ତ୍ତୀ ଅନୁସନ୍ଧାନକୁ ଆସିବା ତାହେଲେ ଏଠି ପ୍ରମେୟ 2.7 ଦେଇଛି ଦୁଇଟି ପ୍ରମେୟ 2.7 ପ୍ରମେୟ 2.7 କହିଲା ଦୁଇଟି ବୃତ୍ତର ସଂଯୋଜକ ରେଖାଖଣ୍ଡ ତା'ର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରିଟି ଏକ ବୃତ୍ତ ଉପରେ ରହିବେ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ମନେ କରନ୍ତୁ ଗୋଟେ ବୃତ୍ତ ଅଛି ସଂଯୋଜକ ରେଖାଖଣ୍ଡ ମନେ କରନ୍ତୁ ଏ ଏବଂ ବି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଏହାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ଅଛି ମନେ କରନ୍ତୁ ସି ଆଉ ଡି ଯୋଡ଼େ ବିନ୍ଦୁ ଅଛି ଯଦି ସମାନ କୋଣ ଉତ୍ପନ୍ନ କରିବେ ଗୋଟେ ହେଲା ସି ବିନ୍ଦୁ ଏବଂ ଗୋଟେ ହେଲା ଡି ବିନ୍ଦୁ ଏହା କହିଲା ଆମ କ'ଣ ସଂଯୋଜକ ରେଖାଖଣ୍ଡ ଏହାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ଠାରେ ଅନ୍ୟ ଦୁଇଟି ବିନ୍ଦୁ ଠାରେ ଯଦି ସମାନ କୋଣ ଉତ୍ପନ୍ନ କଲେ କୋଣ ଦ୍ୱୟ ସର୍ବସମ ହେଲେ ଏହି କୋଣ ଯଦି ଏ ସି ବି କ'ଣ ଏବଂ ଏ ଡି ବି କ'ଣ ହୋଇଯାଏ ତାହେଲେ ଏ ବି ସି ଡି ସମସ୍ତେ ବୃତ୍ତ ଉପରେ ରହିବେ କାହିଁକି ନା ଏଇ ଗୋଟେ ଚାପ ହେଲା ମନେକର ଏ ଡି ବି ଗୋଟେ ଚାପ ହେଲା ଇଏ ହେଉଛି ଚାପାନ୍ତ ଲିଖିତ କ'ଣ ଇଏ ହେଉଛି ଚାପାନ୍ତ ଲିଖିତ କ'ଣ ଦୁଇଟି ଚାପାନ୍ତ ଲିଖିତ କ'ଣ ସମାନ ହେଲେ ତାହା ଏକ ବୃତ୍ତ ଉପରେ ରହିବେ ଅଟୋମେଟିକ୍ ସେମାନେ ବୃତ୍ତ ଉପରେ ରହିବେ ତାପରେ ନେକ୍ସଟ ଦେଇଛି ଏହାର ପ୍ରମାଣ ଆମର ପାଠ୍ୟକ୍ରମ ବହିର୍ଭୂତ ନୁହେଁ ତେଣୁକରି ତାକୁ ଆମେ ଆଲୋଚନା କରିବା ନାହିଁ ତାପରେ ଏ ବି ସି ର ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ହେଲେ କର୍ଣ୍ଣଦ୍ୱୟ ଏ ସି ଏବଂ ବି ଡି ପରସ୍ପରକୁ ଛେଦ କରିବେ ଯଦି ଗୋଟେ ଚତୁର୍ଭୁଜଟିଏ ଯଦି ଅଛି ବୃତ୍ତାନ୍ତ ଲିଖିତ ହୋଇଥାଏ ବା ବୃତ୍ତ ମଧ୍ୟରେ ଥାଏ ବୃତ୍ତର ଅନ୍ତଲିଖିତ ଚତୁର୍ଭୁଜ ଯଦି ହୋଇଥାଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଯଦି ବୃତ୍ତ ଉପରେ ଥାନ୍ତି ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ନିହାତି ଭାବରେ ଛେଦ କରିବେ ଏ ସି ଏବଂ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ କୌଣସି ଗୋଟିଏ ବିନ୍ଦୁରେ ଛେଦ କରିବେ ବୃତ୍ତର ବାହାରେ ଛେଦ କରିବେ ନାହିଁ ବୃତ୍ତ ଅନ୍ତର୍ଦେଶରେ ସେମାନେ ବୃତ୍ତ ଭିତରେ ସେମାନେ ଛେଦ କରିବେ ତାପରେ ଅନୁଚ୍ଛେଦାନ୍ତ 1 ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ଅନୁଚ୍ଛେଦାନ୍ତ ବୃତ୍ତାନ୍ତ ଲିଖିତ ସାମାନ୍ତ ଚିତ୍ର ମନେ କରନ୍ତୁ ଗୋଟେ ବୃତ୍ତ ଅଛି ଇଏ ହେଉଛି ଗୋଟେ ସାମାନ୍ତରିକ ଚିତ୍ର ଏ ବି ସି ଡି ଏ ହେଉଛି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ସାମାନ୍ତ ଚିତ୍ର କାହାକୁ କହିବା ଏ କ'ଣ ପ୍ଲସ୍ ବି କ'ଣ ପ୍ଲସ୍ ବି କ'ଣର ପରିମାଣ ଇକ୍ୱାଲ୍ସ ଟୁ 180 ଡିଗ୍ରୀ କିନ୍ତୁ ସି କ'ଣ ପରିମାଣ ପ୍ଲସ୍ ଡି କ'ଣ ପରିମାଣ ଇକ୍ୱାଲ୍ସ ଟୁ 180 ଡିଗ୍ରୀ ହେବ ଏ ଯେଉଁ ପ୍ଲସ୍ ଡି ମଧ୍ୟ 180 ହେବ ବି ପ୍ଲସ୍ ସି ମିଶିଲେ 180 ହେବ ଏ ହେଉଛି ସାମାନ୍ତ ଚିତ୍ର ସାମାନ୍ତ ଚିତ୍ରର ଯେଉଁ ପାଖାପାଖ କ'ଣ ଗୋଟେ ସମାନ୍ତର ଏବଂ ସମାନ୍ତର ସଲେଖାର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱାରା ସମସ୍ତେ 180 ଡିଗ୍ରୀ ହୁଏ ଆମେ ଏହା ସାମାନ୍ତ ଚିତ୍ରରେ ପଢ଼ିଛେ ଆମେ ଯେହେତୁ ଏହା ବୃତ୍ତାନ୍ତ ଲିଖିତ ହେଲା ତାହେଲେ ଏ କ'ଣ ପ୍ଲସ୍ ସି କ'ଣ କେତେ ହେବ ଏ କ'ଣ ପ୍ଲସ୍ ସି କ'ଣର ପରିମାଣ ଇକ୍ୱାଲ୍ସ ଟୁ 180 ଡିଗ୍ରୀ ହେବ ଏ ଦୁଇ ମିଶିଲେ 180 ହେବ ଏ ଦୁଇ ମିଶିଲେ 180 ହେବ ତାହେଲେ କ'ଣ ହେବ ଏ କ'ଣ ପ୍ଲସ୍ ବି କ'ଣ ସମାନ 180 ଡିଗ୍ରୀ ଏ କ'ଣ ପ୍ଲସ୍ ସି କ'ଣ ସମାନ 180 ଡିଗ୍ରୀ ତାହେଲେ କ'ଣ ହେବ ଏ କାଟିଦେଲେ ବି କ'ଣ ପରିମାଣ ଇକ୍ୱାଲ୍ ଟୁ ସି କ'ଣ ପରିମାଣ ହେବ କିନ୍ତୁ ବି ପ୍ଲସ୍ ସି କେତେ ହେବ ବି ପ୍ଲସ୍ ସି ହେଉଛି 180 ଡିଗ୍ରୀ ତାହେଲେ ବି ଇକ୍ୱାଲ୍ସ ସି ହେଉଛି 90 ଡିଗ୍ରୀ ହେବ କିନ୍ତୁ ଆମେ ଜାଣିଛୁ ବି କ'ଣ ପରିମାଣ ପ୍ଲସ୍ ସି କ'ଣ ପରିମାଣ ସମାନ 180 ଡିଗ୍ରୀ ଯଦି ସାମାନ୍ତରିକ ଚିତ୍ର ଯଦି ବି କ'ଣ ସି କ'ଣ ମିଶିଲେ 180 ଡିଗ୍ରୀ ହେବ ଏବଂ ଦୁଇର ସମାନ ହେବେ ତାହେଲେ ଉଭୟ 90-90 ହୋଇଯିବେ ଯଦି 90 ହୋଇଗଲେ ସାମାନ୍ତରିକ ଚିତ୍ରର ଗୋଟେ କ'ଣ 90 ଡିଗ୍ରୀ ହୋଇଗଲେ ସେ ଅଟୋମେଟିକ୍ ସେ
ଆୟତ ଚିତ୍ର ହୋଇଯିବ। ତେଣୁ ଆମେ ଜାଣିଲେ ବୃତ୍ତାନ୍ତ ଲିଖିତ ସମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହେବ। ଯଦି ବୃତ୍ତାନ୍ତ ଲିଖିତ ରମ୍ବସ ନେବା କ'ଣ ହେବ, ଯଦି ବୃତ୍ତାନ୍ତ ଲିଖିତ ରମ୍ବସ ତାହେଲେ ସେ ହେଇଯିବ ବର୍ଗ ଚିତ୍ର। ବୃତ୍ତାନ୍ତ ଲିଖିତ ସମାନ୍ତରିକ ଚିତ୍ର ସେ ହେଇଯିବ ଆୟତ ଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ ସେ ହେଇଯିବ ବର୍ଗ ଚିତ୍ର। ଯଦି ରମ୍ବସ ଯଦି ବୃତ୍ତାନ୍ତ ଲିଖିତ ହୋଇଥାଏ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ଗୋଟେ କ'ଣ 90 ଡିଗ୍ରୀ ହେଇଗଲେ ଅଟୋମେଟିକ୍ ସେ ବର୍ଗ ଚିତ୍ର ହେଇଯିବ। ତେଣୁକରି ବୃତ୍ତାନ୍ତ ଲିଖିତ ରମ୍ବସ, ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗ ଚିତ୍ର। ନେକ୍ସଟ ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣ ପରିମାଣ ସହିତ ସମାନ। ଦେଖିବା ଗୋଟେ ବହିସ୍ଥ କୋଣ ପରିମାଣ ବି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଏ ବି ସି ଡି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏବଂ ଏଇ କୋଣଟା, ଏଇ କୋଣଟା ବହିସ୍ଥ କୋଣ ପରିମାଣ ଏଇ କୋଣ ସହିତ ସମାନ ହେବ। କେମିତି ହେବ, ଅତି ସହଜ, ଏଇ କୋଣ ଏବଂ ଏଇ କୋଣ ମିଶିଲେ ଦୁଇଟା ହେଉଛି ପରସ୍ପର ପରିପୂରକ, ଏ ଦୁଇ ମିଶିଲେ 180 ଡିଗ୍ରୀ ହେବ, ଏ ଉଭୟ ମିଶିଲେ 180 ହେବ। ଆମେ ଦେଖିବା କ'ଣ, ଏ ସରି ଡି ସି ଇ କୋଣର ପରିମାଣ ଯୋଗ ସି କୋଣ ପରିମାଣ ସମସ୍ତେ 180 ଡିଗ୍ରୀ, ଆଉ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମସ୍ତେ 180 ଡିଗ୍ରୀ। ଅତ କ'ଣ ହେବ, ଡି ସି ଇ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଡି ସି ପ୍ଲସ୍ ଟୁ ଏ କୋଣର ପରିମାଣ ପ୍ଲସ୍ ସି କୋଣ ପରିମାଣ, ଓଭରୁ ସି ସି ଏଲିମିନେଟ୍ କରିଦେଲେ ଡି ସି ଇ କୋଣର ପରିମାଣ ଡି ସି ପ୍ଲସ୍ ଟୁ ଏ କୋଣର ପରିମାଣ ହେବ। ଡି ସି ଇ କୋଣ ଏ କୋଣ ଏ କୋଣ ପରିମାଣ ସମାନ ହୋଇଯିବ। ଏ ହେଉଛି ଆମର ଅନୁସିଦ୍ଧାନ୍ତ 3, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ସହିତ ସମାନ ହେବ। ତାପରେ ଆମେ ପ୍ରମାଣ 2.8 କରିବା, ଆମେ ଏହାର ବି ପ୍ରମାଣ ଯେହେତୁ ପରୀକ୍ଷା ବହିର୍ଭୁକ୍ତ ତାଙ୍କୁ ଆମେ ବେଶୀ ଆଲୋଚନା କରିବାନି, ଜଷ୍ଟ ଖାଲି ଆମେ ତାକୁ ମୁଁ ହିଂସ ଭାବରେ ବତେଇଦେବି କେମିତି ଅଛି କ'ଣ। ପ୍ରମାଣ 2.8 କହିଛି ଗୋଟେ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ଗୋଟେ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ, 2.8 କହିଛି ଗୋଟେ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ, ମାନେ ଏ ବି ସି ଡି ର ଏ କୋଣର ପରିମାଣ ପ୍ଲସ୍ ସି କୋଣ ପରିମାଣ ସମାନ 180 ଡିଗ୍ରୀ, ବି କୋଣ ପରିମାଣ ପ୍ଲସ୍ ଡି କୋଣର ପରିମାଣ ଇକ୍ୱଲ୍ସ ଟୁ 180 ଡିଗ୍ରୀ, ମାନେ ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ, ଏ କୋଣ ଆଉ ସି କୋଣ ମିଶିଲେ 180 ହେଲା, ବି କୋଣ ଆଉ ଡି କୋଣ ମିଶିଲେ 180 ହେଲା, ତାହେଲେ ପ୍ରମାଣ ହେଉଛି ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ଏହାର ପ୍ରମାଣ ମଧ୍ୟ ଆମର ଏ ଭିତରେ ଦିଆ ହେଇନାହିଁ, ଆମେ ଏ ଭିତରେ ଆମେ ଆଲୋଚନା କରିବା ନାହିଁ। ବେଳେବେଳେ ଆମକୁ କେମିତି କ୍ୱେଶ୍ଚନ୍ ଗୁଡ଼ାକ ଦେଇଥାଏ, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁ, ଏହି ଯେଉଁ ତଥ୍ୟ ଅଛି ଆମକୁ ଦିଆ ହେଇଥାଏ। ସପୋଜ୍ ମନେକରନ୍ତୁ ଗୋଟେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି ମୁଁ, ଯଦି ଦିଆହେଇଛି ଏଇ ବୃତ୍ତରେ ଏ ଏକ୍ସ ବି ଚାପ, ଏକ୍ସ ବି ଚାପ ଚାପର ଚାପ ଓ ବି ୱାଇ ସି ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ 80 ଡିଗ୍ରୀ 100 ଡିଗ୍ରୀ ଓ 140 ଡିଗ୍ରୀ ହେଲେ, 100 ଡିଗ୍ରୀ ଏବଂ 140 ଡିଗ୍ରୀ ଯଦି ହେବ ତାହେଲେ ବି ଏ ସି କ'ଣ କେତେ ହେବ, ବି ଏ ସି କ'ଣ କେତେ ହେବ ବା ଏ ବି ସି କ'ଣ କେତେ ହେବ, ଏ
ବିସି କୋଣର ପରିମାଣ ସମାନ କେତେ ଦେଖିବା। ତାହେଲେ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ଏକ୍ସ ବି ଚାପ କ୍ଷୁଦ୍ର ଚାପ ତା ଡିଗ୍ରୀ ପରିମାପ ଏ ଓ ବି କୋଣ, ଏ ଓ ବି କୋଣର ପରିମାଣ ସମାନ 100 ଡିଗ୍ରୀ। ଆଉ 140 ହେଉଛି କେ ବି ୱାଇ ସି, ବି ୱାଇ ସି ମାନେ ହେଉଛି ବି ଓ ସି, ବି ଓ ସି କୋଣ ପରିମାଣ ଏପଷ୍ଟ ହେଉଛି 140 ଡିଗ୍ରୀ। ଯଦି ଏ 100 ଡିଗ୍ରୀ ହେଲା ତାହେଲେ ଏ ଦୁଇ କୋଣ ସମାନ ହେବ, ଓ ଏକୋଷ ଟୁ ଓ ବି ହେବ, ଆଉ ଓ ବି ଏକୋଷ ଟୁ ଓ ସି ହେବ। ତାହେଲେ କ'ଣ ହେବ, ଯଦି ଓ ଏକୋଷ ଟୁ ଓ ବି ହେଲା ଇଏ 100 ହେଲା, ଇଏ ଏ ଦୁଇ ମିଶ୍ରେ କେତେ ହେବ, ଏ କ'ଣ ପ୍ଲସ୍ ବି କ'ଣ, ଏ କ'ଣ ପ୍ଲସ୍ ଓ ବି ବା ୱାନ୍ କ'ଣ ଆଉ ଟୁ କ'ଣ, ୱାନ୍ କ'ଣ ପ୍ଲସ୍ ଟୁ କ'ଣ, ଏକୋଷ କେତେ ହେବ, ଏ 100 180ରୁ 100 କାଟିଦେବେ 80 ହେବ। ତାହେଲେ ଟୁ କ'ଣ କ'ଣ ହେବ, ଟୁ କ'ଣ ଇକ୍ୱଲ୍ସ ଟୁ 40 ଡିଗ୍ରୀ ହେବ। 40 ପାଇଲେ ଆମେ ଠିକ୍ ସେ ଗଲା, ଇଏ ସହିତ ଯଦି ସମାନ ହେବେ, ଇଏ ସହିତ 140 ହେଲା ତାହେଲେ ଦୁଇ ମିଶ୍ରେ କେତେ ହେବ, ଆଉ 3 ଆଉ 4 3 କ'ଣ ପ୍ଲସ୍ 4 କ'ଣ ମିଶ୍ରଗୋଷ୍ଠ ହେବ କେତେ, 140ରୁ 180ରୁ 40 ଗଲା 40 ଡିଗ୍ରୀ। ତାହେଲେ 3 କ'ଣ ହେବ, 20 ଡିଗ୍ରୀ। ତାହେଲେ ବି କ'ଣ କ'ଣ ହେବ, ଏ ବି ସି କ'ଣ, ଏ ବି ସି କ'ଣର ପରିମାଣ ହେବ, ଏ ହେଲା କେତେ 40 ପ୍ଲସ୍ ହେଲା 20 60। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା, ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଏ ହେଉଛି ବୃତ୍ତ ସମ୍ପର୍କରେ ଆମେ ଯାହା ଥିଲା, ବୃତ୍ତ ସମ୍ପର୍କରେ ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିସାରିଛେ, ଯେତେ ଥିଲା ଆମ ସମସ୍ତ ଉପାଦ୍ୟ, ସମସ୍ତ ପ୍ରମେୟ, ସମସ୍ତ ଅନୁସିଦ୍ଧାନ୍ତ ଏବଂ ତତ୍ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିସାରିଛେ। ଏହାପରେ ପରେ ନେକ୍ସଟ ଭିଡ଼ିଓ ଆମର ଆସିବ ବୃତ୍ତର ସ୍ପର୍ଶକ, ବୃତ୍ତର ସ୍ପର୍ଶକ ଉପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଏବଂ ବୃତ୍ତର ସ୍ପର୍ଶକ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଏହି ଲେସନ୍ ଗୁଡ଼ିକ ଆମେ ଯେଉଁ ପଢ଼ୁଛେ, ଲେସନ୍ ଗୁଡ଼ିକ ଆହୁରି ପଢ଼ିବା, ତାକୁ ବିଶେଷ ଆଲୋଚନା କରିବା। ଏହାପରେ ବୈଦିକ ଗଣିତ ଉପରେ ମଧ୍ୟ ଆଲୋଚନା ହେବ, ବୈଦିକ ଗଣିତର ବିଭିନ୍ନ ଟ୍ରିକ୍ ଗୁଡ଼ିକ ଅଛି, ଯେଉଁ ଟ୍ରିକ୍ ଗୁଡ଼ିକ ଆମେ ଯଦି ଠିକ୍ ଭାବେ ଆମେ ଯଦି ଅକ୍ତିଆର କରିବା, ଶିଖିବା, ତାହେଲେ ଆମେ ବହୁତ ସ୍ପିଡ଼, ଆମର ଗଣିତର ସ୍ପିଡ଼ ଏତେ ହୋଇଯିବ, ଆମେ ବହୁତ ସ୍ପିଡ଼ରେ ଆମେ ଗଣିତର ପ୍ରଶ୍ନ ଗୁଡ଼ିକ ଆମେ ଯୋଗ ଅଭିଯୋଗ ଗୁଣହରଣ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ ଅତି ସୁବିଧା କରିପାରିବା। ତାପରେ ଏହାପରେ ପରେ ନେକ୍ସଟ ଷ୍ଟେପ୍ ଅଛି, ବିଭିନ୍ନ ଗାଣିତିକ ଟ୍ରିକ୍ ଗୁଡ଼ିକ ଅଛି, ବିଭିନ୍ନ ଜଟିଳ ପ୍ରଶ୍ନ ଗୁଡ଼ିକ ଅଛି, ସେ ଜଟିଳ ପ୍ରଶ୍ନ ଗୁଡ଼ିକୁ ଆମେ କେମିତି ସହଜରେ କରିପାରିବା, ଅତି ସହଜ ଟ୍ରିକ୍ ଗୁଡ଼ିକ ଅଛି। ସେ ଟ୍ରିକ୍ ଦ୍ୱାରା ଆମେ ଯଦି ପରବର୍ତ୍ତୀ ସମୟରେ କେବେ କମ୍ପିଟେଟିଭ୍ ପଢ଼ୁଛେ, କମ୍ପିଟେଟିଭ୍ ପରୀକ୍ଷା ଦେଉଛେ, ତାହେଲେ ସେ ଟ୍ରିକ୍ ଗୁଡ଼ିକୁ ଆମେ ଅବଲମ୍ବନ କରି ଆମେ କ୍ଲିଷ୍ଟ ଗଣିତ ଗୁଡ଼ିକ ମଧ୍ୟ ଆମେ ସହଜରେ ଆମେ କରିପାରିବା। ସେସବୁ ସେ ଟ୍ରିକ୍ ଗୁଡ଼ିକ ମଧ୍ୟ ଆମେ ବିଭିନ୍ନ ଭିଡ଼ିଓ କ୍ଲାସ୍ରେ ଜଣାଇ ଦିଆଯିବ, ପଢ଼ାଇ ଦିଆଯିବ, ପରବର୍ତ୍ତୀ ସମୟରେ ଅପଲୋଡ଼ ହେବ। ବର୍ତ୍ତମାନ ଦଶମ କ୍ଲାସ୍ ଚାଲିଛି, ଦଶମ କ୍ଲାସ୍ ପରେ ନବମ କ୍ଲାସ୍ ହେବ, ନବମ କ୍ଲାସ୍ ପରେ ଅଷ୍ଟମ, ସପ୍ତମ, ଷଷ୍ଠ, ଏମିତି ସମସ୍ତ ଗଣିତ କ୍ଲାସ୍ଟେ ଆଲୋଚନା ହେବ, ଷଷ୍ଠ ପର୍ଯ୍ୟନ୍ତ ସମସ୍ତ ଗଣିତ କ୍ଲାସ୍ ଆଲୋଚନା ହେବ। ତା'ପରେ ଆମର ବିଭିନ୍ନ ଗଣିତ ଟ୍ରିକ୍ସ, ବୈଦିକ ଗଣିତ ଆଉ ବିଭିନ୍ନ ଗଣିତ ଟ୍ରିକ୍ସ ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯିବ, ବିଶଦ ଭାବରେ ଆଲୋଚନା କରାଯିବ। ସମସ୍ତ ବର୍ଗର ଯେଉଁ ଗଣିତର ଯାହା ଆବଶ୍ୟକତା ଅଛି, ସମସ୍ତ ବର୍ଗର ପିଲାମାନଙ୍କ ପାଇଁ ସେସବୁ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁକରି ଏଠି ରଖୁଛି, ତା ପୂର୍ବରୁ ମୁଁ କହି ରଖୁଛି, ଡିବି ପ୍ରଡ଼କ୍ସନ୍ ବିଜିଏସ୍କୁ ରିସିଭ୍ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।